ଯୁବ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପହଞ୍ଚିଛି ସୌମ୍ୟଙ୍କ କ୍ୱାର୍ଟରରେ। 2 ଘଣ୍ଟାର ତଦନ୍ତ ପରେ ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍କୁ ବହୁତ କିଛି ମିଳିଛି, ଯାହା ଜିନିଷ ମିଳିଛି ଯାହା ବହୁତ କିଛି ସାହାଯ୍ୟ କରିବ ଆଗକୁ। କାରଣ ଆଜି ହିଁ ପାଲଖାମୁଣ୍ଡିରେ 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ 6 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଭାର ଯେଉଁ ନେଇଛନ୍ତି ଡିଜିପି ଅଭୟଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଭାର ନେଇଥିଲା, ଯାହା ଆମେ କହିପାରିବା ବର୍ତ୍ତମାନ ଯେଉଁ ସନ୍ଦେହ ଘେରରେ ଥିଲେ ଆମେ କହିପାରିବା ଡିଏଫ୍ଓ ବିଦ୍ୟାଭାରତୀ ଆଉ ରୋଷେୟା ଯିଏ ଥିଲେ, ତ ନିଶ୍ଚିତ ଭାବରେ ତାଙ୍କୁ ଜେରା ହେବାର ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ 2 ଘଣ୍ଟାର ଜେରା ପରେ ବର୍ତ୍ତମାନ ଘରର ଆସବାବପତ୍ର, ଫିଙ୍ଗରପ୍ରିଣ୍ଟ, କେମିକାଲ ବ୍ୟବହାର ପରୀକ୍ଷା ହୋଇଛି। କ୍ରାଇମବ୍ରାଞ୍ଚ ଟିମ୍ ପୁରା ରୁଟ୍ରୁ ହିଁ ପରୀକ୍ଷା କରିଛି, ଯାହା ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ କହିପାରିବା ଯେଉଁ ଆସବାବପତ୍ର, ଫିଙ୍ଗରପ୍ରିଣ୍ଟ ଆଉ କେମିକାଲ ବ୍ୟବହାର ପାଇଁ ବ୍ୟବହାର ପରୀକ୍ଷା ହୋଇଛି, ଯାହା ବହୁତ କିଛି ଆଣିବ, ଯାହା ବର୍ତ୍ତମାନ ଜଣାପଡ଼ିବ। ଯେଉଁ ମିଛ କଥା କୁହାହେଇଥିବ, ଯଦି ଆ ଭିତରେ କୌଣସି ମିଛ ଥିବ ନିଶ୍ଚିତ ଭାବରେ ଧରାପଡ଼ିବ। କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ 2 ଘଣ୍ଟାର ତଦନ୍ତ ପରେ ବହୁତ କିଛି ତା ହାତରେ ଲାଗିଛି। ଯଦି ଆ ଭିତରେ ବିଦ୍ୟାଭାରତୀ ଆମେ କହିପାରିବା, ଡିଏଫ୍ଓ ଆଉ ରୁଷିଆ ଯିଏ ଥିଲେ, ତ ଯଦି ନିଶ୍ଚିତ ଭାବରେ ଥିବେ ଆଙ୍କ ଭିତରେ ଡାଉଟ୍ରେ ଥିବେ, ନିଶ୍ଚିତ ଭାବରେ ଡାଉଟ୍ ତ ନିଶ୍ଚିତରେ ଅଛନ୍ତି, ନିଶ୍ଚିତ ଯଦି ଥିବେ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ତଦନ୍ତ କରିବ। ଯେହେତୁ ପାଲଖାମୁଣ୍ଡି ଯାଇଛି ସିବିଆଇ, ନିଶ୍ଚିତ ଭାବରେ ଡିଏଫ୍ଓ ବର୍ତ୍ତମାନ ତଦନ୍ତ ଘରକୁ ଆସିବାର ସମ୍ଭାବନା ରହିଛି। ତା ସହିତ ମଧ୍ୟ ଯିଏ ରୁଷିଆ ରହିଥିଲେ ମନ୍ମଥ କୁମ୍ଭ, ତାଙ୍କୁ ବି ମଧ୍ୟ ଜେରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ତା ସହିତ ଅଲଗା ବହୁତ ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବ। ତେଣୁ ଯେହେତୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆହେଇଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ବର୍ତ୍ତମାନ ବହୁତ କିଛି ସଫଳତା ମିଳିବ କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହା ବର୍ତ୍ତମାନ ଯେଉଁ 2 ଘଣ୍ଟାର ତଦନ୍ତ ପରେ ଘରୁ ଆସବାବପତ୍ର, ଫିଙ୍ଗରପ୍ରିଣ୍ଟ ଓ କେମିକାଲ ବ୍ୟବହାର ପରୀକ୍ଷା ହୋଇଛି, ଯାହା ବହୁତ କିଛି ସତ ବାହାରିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବରେ କିଛି ସତ ବାହାରିବ କି ନା ବାହାରିବନି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।